ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ରେ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ଭିଡ଼ିଓ ବି କରିକି ଦେଇଛି କି ଯେଉଁଥିରେ ଆପଣମାନଙ୍କୁ କହିଛି କି ପ୍ରେମରେ ଏସବୁ ଭୁଲ କରନ୍ତି ନାହିଁ, ନହେଲେ ଆପଣଙ୍କର ପ୍ରେମ ବ୍ରେକଅପ୍ ହୋଇଯିବ, ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ପ୍ରେମରେ ଆପଣ କେଉଁ ସବୁ ଭୁଲ କରିବା ଦରକାର, ତାହା ଆପଣଙ୍କର ପ୍ରେମ ସଂଘକୁ ବହୁତ ଶକ୍ତିଶାଳୀ ବି କରିବ। ୟେସ୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ଭିଡ଼ିଓଟା କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ସେପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଭୁଲ କହିବି ଯାହା ଆପଣଙ୍କୁ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କଟା ବହୁତ ଖୁସି ଆସିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଭାବରେ ଚାଲିବ। ଯଦି ଫ୍ରେଣ୍ଡସ୍ ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ସେପର୍ଯ୍ୟନ୍ତ ଦେଖନ୍ତୁ। ତ ଚାହୁଁଛୁ ଫ୍ରେଣ୍ଡସ୍ ବିନା ଟାଇମ୍ସକୁ ଭିଡ଼ିଓକୁ ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଭୁଲ ହେଉଛି କି ଖରା ଛାଇ। ୟେସ୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଆପଣ ଏବେ ଶୁଣିକି ହସୁଥିବେ କି ଖରା ଛାଇ କେଉଁ ଟାଇପ୍ର ଭୁଲ। ତ ଫ୍ରେଣ୍ଡସ୍, ତାହା କେମିତି ତାହା ଆପଣମାନଙ୍କୁ ବୁଝାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୌଣସି ଜିନିଷ ଗୋଟେ ବ୍ୟକ୍ତିଙ୍କୁ ସବୁବେଳେ ମିଳେ, ଯେଉଁ ଜିନିଷଟା ସେ ଜିନିଷଟା ତାକୁ ଯଦି ସବୁବେଳେ ମିଳେ ତ ସେ ଜିନିଷକୁ ସେ ଏତେ ଇମ୍ପୋର୍ଟାନ୍ସ ଦିଏ ନାହିଁ। ଧରିନିଅନ୍ତୁ କି ଆପଣଙ୍କୁ ସବୁବେଳେ ଟଙ୍କା ବହୁତ ପରିମାଣରେ ମିଳେ ଆପଣଙ୍କ ବାପାମାନଙ୍କ ଠାରୁ, ତ ସେ ଟଙ୍କାକୁ ଆପଣ ଏତେ ଇମ୍ପୋର୍ଟାନ୍ସ ଦେବେ ନାହିଁ। ତ ଯେତେବେଳେ ଯେପର୍ଯ୍ୟନ୍ତ ଆପଣଙ୍କୁ ସେ ଟଙ୍କାର ଅଭାବ ଦେଖାଦେବ ନାହିଁ ସେପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ କି ସେ ଜିନିଷର ଇମ୍ପୋର୍ଟାନ୍ସ କେତେ ବୋଲି। ତ ସେମିତି ହିଁ ଫ୍ରେଣ୍ଡସ୍, ଆଉ ଗୋଟେ ଉଦାହରଣ ଦେଉଛି କି ଧରନ୍ତୁ କି ଆପଣ ଗୋଟେ ଜାଗାକୁ ଯାଉଛନ୍ତି ଏବଂ ସେ ସମୟରେ ଆପଣଙ୍କୁ ବହୁତ ଖରାପ ଲାଗୁଛି, ସେପଟେ ଗଛ ପଛ ବି ନାହିଁ, କିଛି ନାହିଁ, ଆପଣଙ୍କ ପାଖରେ ଛତା ବି ନାହିଁ। ତ ସେ ସମୟରେ ଆପଣ କ'ଣ କରିବେ? ତ ଅଭିଅସ୍ଲି ଆପଣଙ୍କୁ ବହୁତ ଖରାପ ଲାଗୁଥିବ। କିଛି ଦୂର ଗଲା ପରେ ଆପଣଙ୍କୁ ଗୋଟେ ଗଛ ଦେଖାଗଲା, ସେ ଗଛରେ ଯେତେବେଳେ ଆପଣ ପହଞ୍ଚିବେ ସେଠି ଅଭିଅସ୍ଲି ଆପଣଙ୍କୁ ଛାଇ ମିଳିଯିବ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଛାଇ ପାଖରେ ପହଞ୍ଚିବେ ତ ସେ ଆପଣଙ୍କୁ ବହୁତ ଶାନ୍ତି ବି ଲାଗିବ ଏବଂ ଆପଣଙ୍କୁ ସେହି ସମୟରେ ସେଇ ଛାଇର ଇମ୍ପୋର୍ଟାନ୍ସ ଜଣାପଡ଼ିବ ବା ତା'ର କେତେ ମୂଲ୍ୟ ତାହା ଆପଣଙ୍କୁ ଜଣାପଡ଼ିବ। ସେମିତି ଫ୍ରେଣ୍ଡସ୍, ଆପଣ ଯଦି ନିଜର ସାଥୀଙ୍କୁ ଅଧିକ ଭଲ ଭାବେ ଦେବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ଏଇ ଏମିତି ଖରା ଛାଇ ହେବାକୁ ପଡ଼ିବ ଏବଂ ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ତାକୁ ଯଦି ଫିଲ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ତାଙ୍କୁ ଏମିତି କରିବାକୁ ପଡ଼ିବ। ତାଙ୍କୁ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସାଥୀ ଆପଣଙ୍କୁ କଲ୍ କରନ୍ତି ତାଙ୍କ କଲ୍ ରିସିଭ୍ କରନ୍ତୁ, କିନ୍ତୁ ସବୁବେଳେ ସବୁ କ୍ଷେତ୍ରରେ ଆପଣ ତାଙ୍କୁ ସବୁବେଳେ କଲ୍ ରିସିଭ୍ କରନ୍ତୁ ନାହିଁ ବା ତାଙ୍କୁ ଯଦି ଆପଣ ଭଲସେ ହସାନ୍ତି ବା ତାଙ୍କୁ ଭଲ ଭଲ ଜକ୍ ବି କୁହନ୍ତୁ ତାକୁ ଆପଣ ଡେଲି କୁହନ୍ତୁ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ ନିଜର ଇମ୍ପୋର୍ଟାନ୍ସ ଅନୁଭବ କରାନ୍ତୁ, ଯେପର୍ଯ୍ୟନ୍ତ ସେ ଆପଣଙ୍କର ଇମ୍ପୋର୍ଟାନ୍ସ ବୁଝିପାରିବ ନା ସେପର୍ଯ୍ୟନ୍ତ ସେ ଆପଣଙ୍କୁ ଏତେ ଭଲ ପାଇବା ଦେଇପାରିବ ନାହିଁ, ଖୁସି ଦେଇପାରିବ ନାହିଁ ଏବଂ ସେ ଆପଣଙ୍କର ଯତ୍ନ ବି ନେଇପାରିବ ନାହିଁ। ଆଉ ଥରେ ଯଦି ସେ ଯଦି ଆପଣଙ୍କର ଇମ୍ପୋର୍ଟାନ୍ସ ବୁଝିପାରିଲା ନା ତ ଅଭିଅସ୍ଲି ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ସେ ଆପଣଙ୍କର ଯତ୍ନ ଭଲସେ ନେବ ଏବଂ ସେ ଆପଣଙ୍କ କଥା ବି ଭଲସେ ମାନିବ। ତେଣୁ ଫ୍ରେଣ୍ଡସ୍, ଆପଣ ଟିକିଏ ଖରା ଛାଇର ନାଟକ ଟିକିଏ ନିହାତି କରିବେ ବା ଭୁଲ କରିବେ। ତ ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଡ୍ରାମା କୁଇନ୍ ବା ଡ୍ରାମା କିଙ୍ଗ ହୁଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଆପଣ ଯଦି ଝିଅ ଅଛନ୍ତି ତ ଆପଣ କୁଇନ୍ ହୋଇଯାଆନ୍ତୁ, ଆଉ ଯଦି ଆପଣ ପୁଅ ଅଛନ୍ତି ତେବେ ଆପଣ ଡ୍ରାମା କିଙ୍ଗ ହୋଇଯାଆନ୍ତୁ। ୟେସ୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଏଇ ଭୁଲଟା ଆପଣ ନିହାତି ନିଜର ସାଥୀଙ୍କ ସହିତ କରନ୍ତୁ, ତାହା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ମୁଭିରେ ବି ଦେଖିଥିବେ ଏମିତି ନିଜର ବା କୌଣସି ଝିଅ ବା କୌଣସି ପୁଅ ତାଙ୍କର ସାଥୀ ସହିତ ଡ୍ରାମା କରନ୍ତି ଏବଂ ଡ୍ରାମା କରିକି ନିଜର ସାଥୀଙ୍କୁ ଟିକିଏ ଡରେଇ ଦିଅନ୍ତି, ତ ତାହା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ଯଦି ନିଜର ସାଥୀ ସହିତ କୌଣସି ଜାଗା ବୁଲିବାକୁ ଯାଇଛନ୍ତି ତ ସେ କ୍ଷେତ୍ରରେ ଆପଣ ତାଙ୍କ ସାମ୍ନାରେ ଟିକିଏ ନାଟକ କରନ୍ତୁ, କେମିତି ତାହା ଆପଣମାନଙ୍କୁ ବୁଝାଇ ଦେଉଛି। ଆପଣ ଯଦି କୌଣସି ଜାଗା ପାର୍କରେ ବସିଥିବେ ତ ସେଠି ଅଭିଅସ୍ଲି ଆପଣ ଟିକିଏ ବ୍ୟସ୍ତ ହୋଇଯାଆନ୍ତୁ, ବ୍ୟସ୍ତ ହୋଇକି ଦେଖନ୍ତୁ କି ଆପଣଙ୍କର ସାଥୀ କେତେ ସେ ବ୍ୟସ୍ତ ହେଉଛନ୍ତି, କେତେ ସେ ଡରି ଯାଉଛନ୍ତି, କେତେ ସେ କ'ଣ କରୁଛନ୍ତି, ତାହା ସବୁ ଆପଣ ଟିକିଏ ଦେଖନ୍ତୁ, ନଜର କରିକି ଦେଖନ୍ତୁ, ତାପରେ ଜାଣିପାରିବେ କି ସେ ଆପଣଙ୍କୁ କେତେ ଭଲ ପାଆନ୍ତି ବୋଲି ଆପଣ ଜାଣିପାରିବେ। ନହେଲେ ଆପଣ କ'ଣ କରିବେ କହନ୍ତୁ ନା କି ଆପଣ ଯଦି ଡ୍ରିଙ୍କ କରନ୍ତି ନାହିଁ ତ ଆପଣ ତାଙ୍କ ଡ୍ରିଙ୍କ କରିବାର ନାଟକ କରନ୍ତୁ ବା ତାଙ୍କୁ ଫୋନ୍ କଲ୍ରେ କରି କୁହନ୍ତୁ କି ମୁଁ ଆଜି ମଦ ପିଇଛି, ମଦ କି ପିଇକି ଲାଗର ତୁମକୁ ମାରିବି, ଏହା କରିବି, ସେମିତି ଏମିତି ପ୍ରକାର ତାଙ୍କ ଟିକିଏ ତାଙ୍କ ସାମ୍ନାରେ ନାଟକ କରନ୍ତୁ। ତ ଏହା କଲେ ମାନେ କ'ଣ କ'ଣ ସେ ଟିକିଏ ବହୁତ ଡରିଯିବ, ଡରିକି ସେ ବିଭିନ୍ନ ପ୍ରକାର ପ୍ଲାନ୍ ବି କରିବ ଏବଂ ସେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବ, ଏଥିମଧ୍ୟରେ ଆପଣ ଜାଣିପାରିବ କି ସେ ଆପଣଙ୍କୁ କେତେ ଭଲ ପାଉଛି ବୋଲି, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ଯେଉଁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନାଟକ କରିସାରିଲା ନା ନାଟକ କରିସାରିଲା ପରେ ଆପଣ ତାକୁ କୁହନ୍ତୁ କି ୟାର ମୁଁ ତ ନାଟକ କରୁଥିଲି, ତୁମେ ଡରି ଯାଇଥିଲ, ଏମିତି ତାକୁ କୁହନ୍ତୁ। ହଁ, ସେତେବେଳେ ତାକୁ ଦେଖନ୍ତୁ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି କହିବ କି ୟୁ ଇଡିଏଟ୍, ୟୁ ଚିଟର୍, ସେମିତି ଆପଣଙ୍କୁ କହିବ। ଆଉ ତାହେଲେ ଦେଖନ୍ତୁ, ଆପଣ ସେ ଦୁଇ ତିନି ଥର ମାରିବ, ପ୍ରେମରେ ମାରିବ, କିନ୍ତୁ ତାକୁ ଆପଣ ସିରିୟସ୍ଲି ନେବେ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଆପଣ ତାଙ୍କୁ ସାକ୍ଷାତ କରନ୍ତୁ ବା ମିଟ୍ଅପ୍ କରନ୍ତୁ ତାଙ୍କ ସହିତ। ୟେସ୍ ଫ୍ରେଣ୍ଡ, ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ନିଜର ସାଥୀଙ୍କୁ ଅଧିକ ଭଲ ପାଇବା ତାଙ୍କଠାରୁ ଯଦି ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ନିହାତି ନିଜର ସାଥୀଙ୍କ ସହିତ ଦେଖା କରିବାର ଅଛି। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଦେଖା କରିବେ ନା ସେପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଏତେ ସୁଦୃଢ଼ ହେବ ନାହିଁ ବା ଆପଣଙ୍କ ସାଥୀ ଏତେ ଆପଣଙ୍କୁ ଏତେ ଭଲ ପାଇବା ଦେବ ନାହିଁ, ତାହା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନିଜର ସାଥୀଙ୍କୁ ଦେଖା କରିବାକୁ ଯିବେ ବା ଆପଣଙ୍କର ଯଦି ଲଙ୍ଗ ଡିଷ୍ଟାନ୍ସ ରିଲେସନ୍ସିପ୍ ଅଛି ବା ଆପଣଙ୍କର ଯଦି ସର୍ଟ ଡିଷ୍ଟାନ୍ସ ରିଲେସନ୍ସିପ୍ ଅଛି ତାହେଲେ ଆପଣ ନିଜର ସାଥୀଙ୍କୁ ଦେଖା କରନ୍ତୁ, ଦେଖା କରି ତାଙ୍କ ସହିତ ତାଙ୍କ ପାଖରେ ବସିକି କଥା ହୁଅନ୍ତୁ, ତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କ ସହିତ ଗୋଟେ ଭଲ ଭଲ ମେମୋରୀ ବା ଭଲ ଭଲ ସ୍ମୃତି ସବୁ ତିଆରି କରନ୍ତୁ, ଯାହାଦ୍ୱାରା କ'ଣ କରୁ ନା କି ଆପଣ ସେ ଆପଣଙ୍କୁ ବହୁତ ମିସ୍ ବି କରିବ ଯେତେବେଳେ ଆପଣ ତାଙ୍କଠାରୁ ଦୂରେଇବେ ମାନେ କ'ଣ, ଯେତେବେଳେ ଆପଣ ନିଜର ଘରକୁ ଫେରି ଆସିବେ ସେତେବେଳେ ଅଭିଅସ୍ଲି ଆପଣଙ୍କୁ ସେ ମିସ୍ କରିବ।
ତାଙ୍କ ମାଇଣ୍ଡ ରିଆକ୍ସନ୍ ରହିବ କି ୟାର ମୋର ଯଦି ଏବେ ବୟଫ୍ରେଣ୍ଡ ଥାଆନ୍ତା ବା ମୋର ଯଦି ଏବେ ମୋ ଗାର୍ଲଫ୍ରେଣ୍ଡ ମୋ ପାଖରେ ଥାଆନ୍ତା ତ ମୋତେ ବହୁତ ଭଲ ଲାଗିଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ଆମେ କେତେ ସୁନ୍ଦର ସେଇ ବିଚ୍ରେ ହାତ ଧରାଧରିକି ବୁଲୁଥିଲୁ ବା ସେଇ ବିଚ୍ରେ ଆମେ କେତେ ଭଲ ଭଲ ଖେଳ ଖେଳୁଥିଲୁ, ସେମିତି ବିଭିନ୍ନ ପ୍ରକାର ତା ମାଇଣ୍ଡରେ ଯେତିକି ସବୁ ଆପଣ ସ୍ମୃତି କରିଥିବେ ତା ମାଇଣ୍ଡରେ ନେତି ଆସିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ସାଥୀଙ୍କୁ ଦେଖା କରିବାକୁ ଭୁଲନ୍ତୁ ନାହିଁ ଏବଂ ତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କୁ ପପି ଦେବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଥୀ ନିହାତି ଅଭ୍ୟସଲି ଆପଣଙ୍କୁ ବହୁତ ମିସ୍ କରିବ ଏବଂ ସେ ଆପଣଙ୍କୁ ନିହାତି କହିବ କି ପୁଣି ଥରେ ଆସ କେବେ ଦେଖା କରିବ, ଏମିତି ଆପଣଙ୍କୁ କହିବ ବା ରିକ୍ୱେଷ୍ଟ କରିବ। ତ ଫ୍ରେଣ୍ଡସ୍, ଏଥିଲା କିଛି ଭୁଲ ଯାହା ଆପଣଙ୍କୁ କରିବାର ଅଛି ଏବଂ ଆପଣ ଏଇସବୁ ତିନିଟା ଭୁଲ ନିହାତି କରନ୍ତୁ, ଯାହାଦ୍ୱାରା ଆପଣ ଅବଜର୍ଭ କରିବେ କି ଆପଣଙ୍କର ପ୍ରେମ ନା ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଗୋଟେ କଥା ଯେ ଫ୍ରେଣ୍ଡ, ଯେଉଁଟା ଆପଣଙ୍କୁ ନାଟକଟା କଥାଟା କହିଲେ ସେଟାକୁ ଆପଣ ଏତେ ସିରିୟସ୍ଲି କରିବେ ନାହିଁ ଯେମିତିକି ଆପଣଙ୍କର ପ୍ରେମଟା ପୁରା ଭାଙ୍ଗିଯିବ, ତାକୁ ଟିକିଏ ସ୍ଲାଇଟ୍ଲି କରିବେ ଯେମିତି ଆପଣଙ୍କ ସାଥୀଙ୍କୁ ଖରାପ ଲାଗିବ ନାହିଁ। ଆଉ ଥରେ ଖରାପ ହେଇଗଲା ମାନେ ଫ୍ରେଣ୍ଡସ୍, ତାକୁ ସେଇଟା ପାଇଁ ଟିକିଏ ଟାଇମ୍ ଲାଗିବ। ତାଙ୍କର ଫ୍ରେଣ୍ଡସ୍, ଆପଣ ଟିକିଏ ବେଶୀ ସିରିୟସ୍ଲି ନେବେ ନାହିଁ ବା ସିରିୟସ୍ଲି ନେଇକି କରିବେ ନାହିଁ, ତାକୁ ମଜାକ ଟାଇପ୍ରେ କରନ୍ତୁ ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବି, ସେୟାର୍ କରିବି ଏବଂ ଆପଣ ଏତେ କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।